କେବିକେର ସମଗ୍ର 8ଟି ଜିଲ୍ଲାର ବିଭିନ୍ନ ଡାକ୍ତରଖାନା ମାନଙ୍କରେ ମଞ୍ଜୁରୀ ପ୍ରାପ୍ତ ସମସ୍ତ ଡାକ୍ତର ପଦବୀ ପୂରଣ ଓ କରୋନା ସଂକ୍ରମଣ ସମୟରେ ଏହି ଜିଲ୍ଲା ମାନଙ୍କରୁ ଅନ୍ୟ ଜିଲ୍ଲାକୁ ଡେପୁଟେସନରେ ନିଆଯାଉଥିବା ଡାକ୍ତରମାନଙ୍କୁ ଯଥାଶୀଘ୍ର ନିଜ ସ୍ଥାନକୁ ଫେରାଇ ଆଣିବା ଏହିଭଳି ଦୁଇ ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରାଯାଇଛି। ଏହିସବୁ ଆଦିବାସୀ ଜିଲ୍ଲାମାନଙ୍କରେ ଯେଉଁଠି କମ୍ ଡାକ୍ତରଙ୍କୁ ନେଇ ଚାଲେ ସ୍ୱାସ୍ଥ୍ୟ ସେବା, ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାକୁ ଡାକ୍ତର ବଦଳି କରିବା ଆମ ସହିତ ଖେଳୁଛନ୍ତି ନବୀନ ସରକାର ବୋଲି ସିଧାସଳଖ ଟାର୍ଗେଟ୍ କଲେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ। ଖୁବ୍ ଶୀଘ୍ର ଦାବି ପୂରଣ ନକଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। କରୋନାର ଭୟ ରହିଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନାର ସ୍ଥିତି ବଢ଼ିବାକୁ ଲାଗିଛି। ଆମକୁ ନବୀନ ବାବୁ ସିଧାସଳଖ ଆମର ଡକ୍ଟର ନେଇଛନ୍ତି। ନବୀନ ବାବୁଙ୍କୁ ମୁଁ ଚେତାବନୀ କରୁଛି, ଯଦି ଆମର ଡକ୍ଟରକୁ ନ ଫେରନ୍ତି ତାହେଲେ ଏଇ ଦକ୍ଷିଣ ଓଡ଼ିଶା ସାରା ନିଆଁ ଜଳିବ ଏବଂ ନବୀନ ବାବୁ ହିଁ ଦାୟୀ ରହିବେ। କେବିକେ କନ୍ଧମାଳର 10 କୋଟି ଜିଲ୍ଲାରେ ଓଡ଼ିଶାର 40 କୋଟି 50 ଲକ୍ଷ ମଧ୍ୟରୁ 1 କୋଟି 10 ଲକ୍ଷ ଲୋକ ରହନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସରକାର ଆଜି କେବିକେ କନ୍ଧମାଳ ଜିଲ୍ଲାର ସମସ୍ତ ମଣିଷମାନଙ୍କୁ ପଶୁ ଭଳି ବ୍ୟବହାର କରିବାକୁ ଯାଉଛି। କରୋନା ମହାମାରୀ ଏ ଅଞ୍ଚଳରେ ଭୟାବହ ସୃଷ୍ଟି କରିବା ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜିଲ୍ଲାରେ ଡାକ୍ତରମାନଙ୍କୁ ବଦଳି କରି ଅନ୍ୟ ଜିଲ୍ଲାକୁ ନେବାର କାରଣର ରହସ୍ୟ କିଛି ଜଣାପଡ଼ୁନାହିଁ। ଆପଣମାନେ ଜାଣିଥିବେ ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି, ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି, ସେ 96 ମଧ୍ୟରୁ ପୁଣି ବଦଳି କରି ନେଇଯାଇଛନ୍ତି। ନବରଙ୍ଗପୁର।